ଆଲ୍ଡସ୍ ହକ୍ସଲେ ମୃତ୍ୟୁଶଯ୍ୟାରେ ତାଙ୍କ ଜୀବନକୁ ରୋମନ୍ଥନ କରି ଏହାକୁ ମାତ୍ର 7ଟି ଶବ୍ଦରେ ବର୍ଣ୍ଣନା କରିଥିଲେ। ଆସ ଆମେ ସମସ୍ତେ ପରସ୍ପର ପ୍ରତି ଉଦାରତା ଦେଖାଇବୁ। ଅନେକ ସମୟରେ ଆମେ ବିଶ୍ୱାସ କରୁ ଯେ ସତରେ ଗୋଟିଏ ପରିପୂର୍ଣ୍ଣ ଜୀବନ ଅତିବାହିତ କରିବାକୁ ହେଲେ ଆମକୁ କିଛି ମହାନ କାମ କରିବାକୁ ପଡ଼ିବ ବା ଏମିତି କୌଣସି ଦୁଃସାହସିକ କାର୍ଯ୍ୟ କରିବାକୁ ପଡ଼ିବ ଯାହା ଆମକୁ ଖବରକାଗଜ ବା ପତ୍ରପତ୍ରିକାର ସମ୍ମୁଖ ପୃଷ୍ଠାରେ ସ୍ଥାନ ଦେବ। ସତ୍ୟଠାରୁ ମହାନ ଅନ୍ୟ କୌଣସି ଜିନିଷ ହୋଇନପାରେ। ଦୈନନ୍ଦିନ ଜୀବନର କାର୍ଯ୍ୟ ମଧ୍ୟରେ ଶାଳୀନତା ଏବଂ ଉଦାରତା ପ୍ରଦର୍ଶନ କଲେ ଆମେ ଗୋଟିଏ ଅର୍ଥପୂର୍ଣ୍ଣ ଜୀବନ ଅତିବାହିତ କରିପାରିବା। ପ୍ରଚ୍ଛନ୍ନ ଭାବରେ ଜୀବନର ଚଲା ବାଟରେ ଚାଲୁ ଚାଲୁ ଏହି ସବୁ କ୍ଷୁଦ୍ର କ୍ଷୁଦ୍ର କାର୍ଯ୍ୟ ଯୁକ୍ତ ହୋଇ ବୃହତ୍ତର ଆକାର ଧାରଣ କରିବ। ପ୍ରତିଟି ମଣିଷ ଯିଏ ଆପଣଙ୍କ ଜୀବନ ପରିଧି ଭିତରେ ପ୍ରବେଶ କରିଛି ତାହାର କିଛି ଶିକ୍ଷା ଦେବାର ଥାଏ ଏବଂ କିଛି ଶୁଣାଇବାର ଥାଏ। ଗୋଟିଏ ଦିନରେ ପ୍ରତି ମୁହୂର୍ତ୍ତରେ ଆପଣ ଯେଉଁ ସବୁ ବ୍ୟକ୍ତିମାନଙ୍କୁ ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କୁ ଶାଳୀନତା ଏବଂ କରୁଣା ପ୍ରଦର୍ଶନ କରି ଆପଣଙ୍କର ମାନବିକତା ପରିଚୟ ଦେଇପାରନ୍ତି। ପ୍ରତିଦିନ ବାସ୍ତବରେ ଆପଣ ଯେମିତି ବ୍ୟକ୍ତିଠାରୁ ବେଶୀ କରିବା ଆରମ୍ଭ କରୁନାହାନ୍ତି କାହିଁକି? ମୋ ମତରେ ଯଦି ଆପଣ ଗୋଟିଏ ଦିନ କୌଣସି ଜଣେ ବ୍ୟକ୍ତିଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ବା ଆପଣ ଜଣେ ଅପରିଚିତ ବ୍ୟକ୍ତିଙ୍କ ମିଜାଜକୁ ଖୁସି କରାଇ ପାରିଛନ୍ତି ତାହେଲେ ଆପଣ ଦିନଟି ସଫଳ ହୋଇଛି। ଖୁବ୍ ସହଜରେ କହିଲେ ଉଦାରତା ହେଉଛି ଆମମାନଙ୍କର ଏହି ପୃଥିବୀ ଉପରେ ବାସ କରିବାର ଟିକସ। ଅପରିଚିତ ବ୍ୟକ୍ତିମାନଙ୍କୁ ଉଦାରତା ଦେଖାଇବାକୁ ହେଲେ ଆପଣଙ୍କୁ ନୂଆ ନୂଆ ଉପାୟ ସବୁ ଅବଲମ୍ବନ କରିବାକୁ ପଡ଼ିବ। ଅନ୍ୟ ପାଇଁ ଟୋଲ୍ ଟିକସ ଦେବା, ପ୍ରକୃତରେ ପ୍ରୟୋଜନ ଏହି ବ୍ୟକ୍ତିଙ୍କୁ ନିଜର ଆସନ ଛାଡ଼ିଦେବା, ଅନ୍ୟକୁ ପ୍ରଥମେ ସମ୍ବୋଧନ କରିବା ଇତ୍ୟାଦି ଆରମ୍ଭ ପାଇଁ ଉପଯୁକ୍ତ କ୍ଷେତ୍ର।